ମାଟିରେ ମିଶିବ ଚିରଦିନ ତ ରହିବ ନାହିଁ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗରେ ରହିବେ ନାହିଁ, ଚିରଦିନ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ରହିବ ନାହିଁ। ଜନମ ଅନ୍ଧାର ଏ ମାୟା ସଂସାର, ପଦ ଶୁଭିବ, ମରିବାର ପାଇଁ ଖୋଜିବୁ ରେ ତୁହି, ତ ନିକଟୁ ସେ ଚାଲିଯିବ। ଜଗତ ସମ୍ପଦ ତତେ କି ରଖିବ, ଜଗତ ସମ୍ପଦ ତତେ କି ରଖିବ, ମରିବୁ ପାଗଳ ହୋଇ, ଚିରଦିନ ରହିବ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ ରେ, ଚିରଦିନ ତ ରହିବ ନାହିଁ। ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା ଜନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 25 ଏବଂ 26 ପଦ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି କଦାପି ମରେ ନାହିଁ। ଈଶ୍ୱର ଆମମାନଙ୍କର ଆଶ୍ରୟ ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ। ପିତା ଆପଣା ସନ୍ତାନ ପ୍ରତି ଯେ ରୂପ ସ୍ନେହ ବହେ, ପ୍ରଭୁ ଆପଣା ଭୟକାରୀ ପ୍ରତି ସେ ରୂପ ବହନ୍ତି। ମୁଁ ଜାଣେ ଯେ ମୋର ତ୍ରାଣକର୍ତ୍ତା ଶେଷ ପୃଥିବୀ ଉପରେ ଠିଆ ହେବେ। ମୋର ଚର୍ମ ଏ ରୂପ ବିନଷ୍ଟ ହୋଇ ଉତ୍ତାରେ ମୁଁ ମାଂସବିହୀନ ହୋଇ ଈଶ୍ୱରଙ୍କୁ ଦେଖିବି। ଆଇବ 19 ଅଧ୍ୟାୟ 25-26 ପଦ। ଯଦି ଆମେମାନେ ବଞ୍ଚୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମେମାନେ ବଞ୍ଚୁ ଅବା ମରୁ, ଆମେ ପ୍ରଭୁଙ୍କ, କାରଣ ଖ୍ରୀଷ୍ଟ ଯେପରି ଓ ଜୀବ ଉଭୟଙ୍କ ପ୍ରଭୁ ଅଟନ୍ତି, ସେହି ଉଦ୍ଦେଶ୍ୟରେ ସେ ଭୋଗ କଲେ ପୁନର୍ଜୀବିତ ହେଲେ। ରୋମୀୟ 14 ଅଧ୍ୟାୟ 8-9 ପଦ। ଆମମାନଙ୍କର ଈଶ୍ୱର ପିତା ସେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ ଜୀବଦାୟକ ଭର ପ୍ରାପ୍ତି ନିମନ୍ତେ ଯେଉଁ ଅକଳଙ୍କିତ ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ରୋଦନ ରାତ୍ର ପାଇଁ ପ୍ରବାସ କରିବା ପଛରେ ପ୍ରାତଃକାଳ ଆନନ୍ଦ ଆସେ। ତୁମ୍ଭେ ମୋତେ ଜୀବନର ପଥ ଦେବ, ତୁମ୍ଭ ସମ୍ମୁଖରେ ଆନନ୍ଦରେ ଉନ୍ନତ ଥାଏ। ତୁମ୍ଭର ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଥାଏ। ଅନାଦି ଈଶ୍ୱର ଓ ତାଙ୍କର ଅନନ୍ତ ବାହୁ ଅଛି। ଲୋକ ଧନ୍ୟ କାଳ ସାନ୍ତ୍ୱନା ହେବେ। ତୁମମାନଙ୍କର ଉଦ୍ବିଗ୍ନ ନ ହେଉ। ତୁମେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରି ଯାଉଅଛି। ହେ ପ୍ରଭୁ, ତୁମ୍ଭ ପୁରୁଷଙ୍କୁ ଆମ ବାସସ୍ଥାନ ହୋଇଅଛି। ପର୍ବତଗଣ ଉପାଦିତ, ଆଉ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟି
ପୂର୍ବାଧି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ଈଶ୍ୱର ଅଟ। କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ କାଳି ତୁଲ୍ୟ ଓ ରାତ୍ରିର ଏକ ପ୍ରହର୍ଷଣ ସମ୍ମାନ। ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥା ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହି ଓ ଆମ୍ଭେମାନେ ଉଡ଼ିଯାଉ। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇଥିବୁ, ସେଥିପାଇଁ ଆମ୍ଭମାନଙ୍କୁ ଆପଣମାନଙ୍କର ଦିନ ଗଣନା କରିବାକୁ ଶିକ୍ଷା ଦିଅ। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ନା କ୍ଲେଶ, ନା ସଙ୍କଟ, ନା ତାଡ଼ନା, ନା ଦୁର୍ଭିକ୍ଷ,